कंसे पखाड़ा मुठाए भात अधे तोर अधे मोर दीटा बिस्कुट कपे चाह अधे तमर अधे मोर अरे ये मुझे आम पड़गला पड़गला इमा मुझे कौन करी तुम किसी कम धंदा ना है नानी ए माधुर नानी तुम किसी कम धंदा ना देख लख लत हरि भाई आईले कहल के हरि भाई आईले गोटे चाह गप ना किसी ना खाली डाकि गप सप दे मुंडिया मार नमस्कार मुंडिया मेले जी तुम तुम जिन खसी जाऊ खसे कि जीवन में मुझे देखनी तुम जो ये गामुछाटा खसवार ସେଇଟାକୁ ଯତ୍ନରେ ରଖ ଆଜ୍ଞା ହଉ ସେଇଟା ଖସେଇବନି ଭାଇ ଭଲ ଅଛନ୍ତି ବହୁତ ଭଲ ଅଛି କୋଉ ଦିନର ସ୍ୱପ୍ନ ମୋର ପୂରଣ ହେଲା ମୁଁ ଆଜି ତମକୁ ଦେଖିକି ଭାରି ଖୁସି ରେ ନନାନ୍ତି ଟିକେ ବାଟିରେ ପକାନ୍ତୁ ସ୍ୱତନ୍ତ୍ର ଜାଗା ମୁଁ ନିଜେ ଜାଗା ଆଣିକି ବସ ମୁଁ ସେଇଟା ନେଇକି ପଳାଏ ଆଚ୍ଛା ହରି ଦିଦି ବେଶୀ ସମୟ ନୁହେଁ ଅଳ୍ପ ସମୟ ତମକୁ ମୁଁ ଦେବି ବେଶୀ ସମୟ ଦେଇପାରିବିନି ଅଣ୍ଟାରେ ପଶିଲା ରକା ଅଣ୍ଟାରେ ପଶିଲା ରକା ଇଏ ଦେଖଲ ଗାଁ ମାଇ ପିଏ ଇଏ ଭାରିଜାକୁ ଛାଡ଼ିଛି ଘଇଟା ହେଇଛି ଏଠିକି ଏକା ନାଇଁ ଭାରିଜା ଆସିବ ଆଉ କିଛି ଦିନ ପରେ କିଛି ଦିନ ପରେ ହଁ ମୁଁ ଭାବିଲି ଆସିଗଲି ନା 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 ହରି ଭାଇ ଏଇ ଯେଉଁ ଆପଣ ଏବେ ସିନେମାଟା କରିଛନ୍ତି ଏଇ ଯେଉଁ ସିନେମା କରିଛନ୍ତି ବା ସେଇଟା କୁହନ୍ତି ଭଗିଆ ଭାରିଜା ଭଗିଆ ଭାରିଜା ଏତେ ଗୁଡ଼ିଏ ସିନେମା ଅଛି ଏମିତି ଯେଉଁ ସମଥିଙ୍ଗ ସମଥିଙ୍ଗ ଲାଭ ଡଟ କମ ଇଏ କେତେ ପ୍ରକାର ଇଂଲିଶ ନା ଏଇ ଯେଉଁ ଏଇ ଭଗିଆ ଭାରିଜା କ୍ୟାଁ ଭଗିଆ ମାଇପ ଦେଲେ ହେଇନଥାନ୍ତା ବଢ଼ିଆ କହୁଛ ଯେ ଦର୍ଶକଙ୍କର ଗୋଟେ ଅଭିଯୋଗ ସବୁବେଳେ ହୁଏ ନା ଆମେ ଓଡ଼ିଆ ସିନେମା ହିନ୍ଦୀ ନାଁ ଦେଇଦେଉଛେ ଇଂଲିଶ ନାଁ ଦେଇଦେଉଛ ତମେ ଯେମିତି କହିଲ ତେଣୁ ସେଥିପାଇଁ ବହୁତ ଖୋଜିକି ଅଭିଧାନ ଖୋଜିକିରି ଭଗିଆ ଭାରିଜା ଭାରିଜାର ସ୍ତ୍ରୀର ଅନ୍ୟ ନାମ ହେଲା ଭାରିଜା ସୁନ୍ଦରିଆ ଲାଗୁନି ଭାରିଜା ଭାରିଜା କେତେ ସୁନ୍ଦରିଆ ଲାଗୁଛି ଭାରିଜା କହୁଛନ୍ତି ତ ମୁଁ ଯଦି ଭଗିଆ ମାଇପ ହେଇପାରିବ ବଟ୍ ଭଗିଆ ଭି ଭି ଭ ଭଗିଆ ଭାରିଜା ଗୋଟେ ଶୁଣିବାକୁ ଶ୍ରୁତି ମଧୁର ଲାଗୁଛି ଏବଂ ଗୋଟେ ପୁରୁଣା ୱାର୍ଡ଼ ଯେଉଁଟା ହଜିଯାଉଛି ଲୋକଙ୍କ ମୁଖରୁ ତାକୁ ଆମେ ଉଠେଇକି ଆଣିଲେ ତାହେଲେ ଦିଦି ଆମ ଭାଇ ଓଡ଼ିଆ ଅସ୍ମିତାକୁ ପୁରା ହୃଦୟରେ ଚାପିକି ଧରିଛନ୍ତି ଯେମିତି ଆପଣ ଗୋଟେ କରିଥିଲେ ସିନେମା ତମେ ଯୋଉ କଣ ରୁମକୁ ଯିମା ନା ଧୋରେ ବାଇଆ ଧୋ ସବୁ ଯାକ ଭାଇ ଆମର ଓଡ଼ିଆ ଗାଁରେ ଭାଇ ଗାଁ ଭାଇ ମୁଁ ଆଉ ଗୋଟେ କଥା କହିବି ଯୋଉ ସେଟା କଣ କହୁଥିଲି ମୁଁ ନାଚିବ ହିମାଳୟ ପାହାଡ଼ ଉପରେ ବିଲିଆନ୍ କି ଫିଟିବ ସେ ସିନେମା ନୁହେଁ ଇଏ ହଉଛି କଞ୍ଚା ଦେଶୀ ମାଟି ଓଡ଼ିଆ ସ୍ୱପ୍ନ ଅସ୍ମିତା ଇଏ ସବୁର କଥା ଓଡ଼ିଆ ପାଣି ପବନ ଚାଲିଚଳନର କଥା ହେଲା ମୁଁ ଯେତେ ବି ସିନେମା କରିଛି ଯେମିତି ସିନେମାଟା ଦେଖିଲେ ଲାଗିବ ଏଇଟା ଓଡ଼ିଆ ସିନେମା ସେଭଳିଆ ସିନେମା ଭଗିଆ ବାରି ଯାଉ ସେମିତିଆ ଗୋଟେ ସିନେମା ଆଚ୍ଛା ଏଇ ଯେଉଁ ଭଗିଆ ବାରି ସିନେମାଟି କରିଛନ୍ତି ମୋ ମନ ଦେଖିବାକୁ ଭାରି ଇଚ୍ଛା ହଉଛି ଅଗଷ୍ଟ 9 ରିଲିଜ ହବ ହଲ୍ରେ ମତେ ଡାକିବେ ହଁ ମୁଁ ଗାଁ ଲୋକଙ୍କୁ ନେଇକି ପଳେଇ ଆସିବି ହଉ ହଉ ହେଲା ହେଲା ଏବେ ହେଲା ଏବେ ଏବେ ଆପଣ ଭାରି ଯାଆନ୍ତୁ ଆମେ ଟିକେ କଥା ହବୁ ଯେ ମୁଁ କଣ କହୁଥିଲି କି ଆଜ୍ଞା ମୋର ଟିକେ ବହୁତ ଇଚ୍ଛା ହଉଛି ସେ ଯୋଉ କି ଗୀତ ଦେଖୁନାହାନ୍ତି ଯୋଉଠି ଯିବ ଯୋଉଠି ଯିବ ଖାଲି ଗୁଣୁ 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 ହଉଛନ୍ତି ପାର୍କରେ ଦେଖ ରାସ୍ତାଘାଟରେ ତୁ ଗାଇଲୁ ଟିକେ ଗାଇବି ମୋର ଟିକେ ଖରାପ କଣ୍ଠ ହଉ ସବୁ ଭଲ କିଛି ମାଣ୍ଡି କରିବେନି ନା ମାଣ୍ଡି କରିବେନି ସରି କହୁନ ମାଣ୍ଡି କାହା ସେଇଟା ଆପଣ ପ୍ରଥମରୁ ଟିକେ କହୁ ନାହାନ୍ତି କଂସେ ପଖାଳ କଂସେ ପଖାଳ ମୁଠାଏ ଶାଗ ଅଧେ ତୋର ଅଧେ ମୋର କଂସେ ପଖାଳ ମୁଠାଏ ଶାଗ ଅଧେ ତୋର ଅଧେ ମୋର ହଉ ହେଲା ଅଧେ ତୋର ଅଧେ ମୋର ଏଇଟା ତମ ଜାଗାଟା ନେଇକି ଏଇଟା ପୁରା ନାହିଁ ହାରି ଯା ହଁ ଏଇ ଜାଗାଟା ନେଇକି ଯିବୁ ଅଗଷ୍ଟ 9 ରେ ରିଲିଜ ହେଉଛି ସବୁ ଓଡ଼ିଶାରେ ସାରା ଓଡ଼ିଶାରେ ଭଗିଆ ବାରିଜା
ତୁ ଯିବୁ ତୋ ସାଙ୍ଗସାଥି ନେଇକି ଯିବୁ ସମ୍ମତିକି ନେଇକି ଯିବି ହେଇଟି ଦିଦି ମୁଁ ଯାଉଛି ଜଲ୍ଦି ଜଲ୍ଦି ଭାରି ଯା ଜଲ୍ଦି ଭାରି ଯା ଜଲ୍ଦି ଭାରି ଯା ଯେତେ ଯେତେ ଜଲ୍ଦି ନେ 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 ଦେରେ ନ ନ ନ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।